ଆପଣଙ୍କ ଭୋଟ ଦେବାର ଅଧିକାର ସୁରକ୍ଷିତ ତ, ନା ଭୋଟର ତାଲିକାରୁ ବିନା କାରଣରେ ଗାୟବ ହୋଇଯାଇଛି ଆପଣଙ୍କ ନାଁ? ରାଜ୍ୟରେ ଏବେ ଏକ ବଡ଼ ଧରଣର ବିଭ୍ରାଟ ସାମ୍ନାକୁ ଆସିଛି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଭୋଟର ତାଲିକାରୁ କଟିଯାଇଛି ପାଖାପାଖି 10 ଲକ୍ଷ, ଅର୍ଥାତ୍ 9,80,000 ଭୋଟରଙ୍କ ନାଁ। ଆଉ ସବୁଠାରୁ ବଡ଼ ସାଂଘାତିକ କଥା ହେଉଛି, ଅନେକ ଜୀବିତ ଆଉ ଖାଣ୍ଟି ସ୍ଥାନୀୟ ଲୋକଙ୍କୁ କାଗଜପତ୍ରରେ ସଫା କରି ଦିଆଯାଇଛି। ବିନା ଯାଞ୍ଚରେ ବିଏଲଓ ମାନେ କ'ଣ କରୁଥିଲେ? ଏହି ଅଭିଯୋଗ ଆସିବା ପରେ ଏବେ ନିଦ ହଜିଯାଇଛି ରାଜ୍ୟ ଗୃହ ଓ ନିର୍ବାଚନ ବିଭାଗର। ତେବେ ଏବେ ଆସିଛି ଏକ ନୂଆ ଆକ୍ସନ ପ୍ଲାନ୍। ଇଆରଓ ମାନଙ୍କୁ ସିଧାସଳଖ ତାଗିଦ କରାଯାଇଛି, ମୃତକଙ୍କ ନାଁ କାଟିବାକୁ ହେଲେ ପରିବାରଠାରୁ ଫର୍ମ 7 ଆଣିବାକୁ ବାଧ୍ୟତାମୂଳକ। ଖାଲି ସେତିକି ନୁହେଁ, 50% ମାମଲାରେ ଫିଜିକାଲ ଭେରିଫିକେସନ କରିବାକୁ ମଧ୍ୟ ପଡ଼ିବ। ଆଉ ଯଦି କାହାର ନାଁ କଟାଯାଇଛି, ସିଧା ଘରକୁ ଯିବ ନୋଟିସ୍। ସନ୍ଦେହଜନକ ବା ନକଲି ତଥ୍ୟ ଥିଲେ କଡ଼ା ଯାଞ୍ଚ ହେବ। 1950 କଲ୍ ସେଣ୍ଟର ବା ଇମେଲରେ ଆସୁଥିବା ଅଭିଯୋଗକୁ ଏବେ ଅଣଦେଖା କରିପାରିବେନି ଅଧିକାରୀ। ତେଣୁ ଆଜି ହିଁ ନିଜ ନାଁ ଚେକ୍ କରନ୍ତୁ। କେଉଁଠି ପ୍ରଶାସନର ଏହି ଅବହେଳାର ଶିକାର ଆପଣ ହେଉନାହାନ୍ତି ତ?